ଆଚ୍ଛା, କୌଣସି ରୋଗର ଚିକିତ୍ସା ମାନେ କ'ଣ କେବଳ ଔଷଧ ଖାଇବା? ନା ଆଦୌ ନୁହେଁ। ଏହାର ପ୍ରକୃତ ଅର୍ଥ ହେଉଛି ରୋଗୀକୁ ତାଙ୍କ ପୂରା କାହାଣୀକୁ ଭଲ ଭାବେ ବୁଝିବା। ଆଉ ଆଜି ଆମେ ଦେଖିବା ଆଡଭାନ୍ସ ହୋମିଓପାଥି କ୍ଲିନିକ୍ରେ ଡକ୍ଟର ସୁଜାତା ବିଶ୍ୱାଳ ଏହି କଥାକୁ କେମିତି କାମରେ ଲଗାଉଛନ୍ତି। ଆସନ୍ତୁ ତାଙ୍କ ପଦ୍ଧତିକୁ ଟିକେ ଭିତରୁ ଜାଣିବା। ଦେଖନ୍ତୁ, ଗୋଟିଏ କଥା ଅଛି, ଯଦି ରୋଗର କେସ୍ ଠିକ୍ ଭାବରେ ନିଆଯାଏ ତେବେ ରୋଗ ଅଧା ସେଇଠି ଭଲ ହୋଇଯାଏ। ତେବେ ଆଜି ଆମେ ଏହି ପୂରା ପ୍ରକ୍ରିୟାକୁ ବୁଝିବା ପାଇଁ 5ଟି ମୁଖ୍ୟ ବିଷୟ ଉପରେ କଥା ହେବା। ପ୍ରଥମେ କେସ୍ କେମିତି ଅଧା ଭଲ ହୁଏ, ତାପରେ ଆରୋଗ୍ୟର ମୂଳଦୁଆ, 4ଟି ଖାସ୍ ପଦ୍ଧତି, ମିଆଜିମ୍ର ରହସ୍ୟ, ଆଉ ଶେଷରେ ଉପଚାର ଆଉ ସୁସ୍ଥତା ବିଷୟରେ ଜାଣିବା। ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡକ୍ଟର ସୁଜାତା ବିଶ୍ୱାଳ କେବଳ ଜଣେ ହୋମିଓପାଥ ନୁହନ୍ତି, ସେ କ୍ଲିନିକାଲ କାଉନ୍ସେଲିଂରେ ମଧ୍ୟ ଟ୍ରେନିଂ ନେଇଛନ୍ତି। ଆଉ ଏଇଟା ବହୁତ ଫରକ ପକାଏ, କାରଣ ଏହାଦ୍ୱାରା ସେ ରୋଗୀର ଶରୀର ସହିତ ତାର ମନ, ତାର ଭାବନା ଏସବୁକୁ ବହୁତ ଗଭୀର ଭାବରେ ବୁଝିପାରନ୍ତି। ଆଉ ସଠିକ୍ ଚିକିତ୍ସା ପାଇଁ ଏହି ବୁଝାମଣା ନିହାତି ଦରକାର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଡଭାନ୍ସ ହୋମିଓପାଥି କ୍ଲିନିକ୍ରେ ଆରୋଗ୍ୟର ପ୍ରକ୍ରିୟା ଡକ୍ଟରଙ୍କୁ ଭେଟିବା ଆଗରୁ ହିଁ ଆରମ୍ଭ ହୋଇଯାଏ। କେମିତି? ପ୍ରତ୍ୟେକ ରୋଗୀଙ୍କୁ ପ୍ରଥମେ ଏକ ବହୁତ ଡିଟେଲ୍ଡ ପ୍ରଶ୍ନାବଳୀ ବା କ୍ୱେଶ୍ଚିନିୟର ଦିଆଯାଏ। ଏଇଠୁ ହିଁ କେସ୍ର ମୂଳଦୁଆ ପଡ଼ିବା ଆରମ୍ଭ ହୁଏ। ଏଠି କେବଳ ମୁଣ୍ଡବିନ୍ଧା କି ପେଟବ୍ୟଥା କଥା ପଚରାଯାଏନି, ଏଠି ଖୋଜାଯାଏ ରୋଗର ମୂଳ କାରଣ, ଯାହାକୁ ଏଟିଓଲୋଜି କୁହାଯାଏ। ମାନେ କୌଣସି ଶାରୀରିକ ଆଘାତ ଲାଗିଥିଲା କି, କିମ୍ବା କୌଣସି ବଡ଼ ଦୁଃଖ କି ଚାପ ଦେଇ ଗତି କରିଛନ୍ତି। ବେଳେବେଳେ କୌଣସି ପୁରୁଣା ରୋଗ ପରଠୁ ସ୍ୱାସ୍ଥ୍ୟ ଆଉ ଭଲ ହୋଇନଥାଏ। ଏହା ଏକ 4 ପର୍ଯ୍ୟାୟ ବିଶିଷ୍ଟ ପ୍ରକ୍ରିୟା। ଏହି 4ଟି ପର୍ଯ୍ୟାୟ ବା ଷ୍ଟେପ୍ସ ହେଲା: ଷ୍ଟେପ୍ 1 ମିଆଜିମ୍ ନିର୍ଣ୍ଣୟ କରିବା, ଷ୍ଟେପ୍ 2 ସବୁ ଲକ୍ଷଣଗୁଡ଼ିକର ସମଗ୍ରତା ବା ଟୋଟାଲିଟି ଅଫ୍ ସିମ୍ପଟମ୍ସକୁ ଆକଳନ କରିବା, ଷ୍ଟେପ୍ 3 ଯେଉଁ ଔଷଧ ଦିଆଯିବ ତାହା ମିଆଜିମ୍କୁ କଭର କରୁଛି କି ନାହିଁ ଦେଖିବା, ଆଉ ଷ୍ଟେପ୍ 4 ସଠିକ୍ ଔଷଧକୁ ପ୍ରଦାନ କରିବା। ବାସ୍, ଏହି ସରଳ କିନ୍ତୁ ଶକ୍ତିଶାଳୀ ଫ୍ରେମୱାର୍କ ହିଁ ସଠିକ୍ ଚିକିତ୍ସାକୁ ସୁନିଶ୍ଚିତ କରେ। ଏବେ ଆସନ୍ତୁ ଏହି ପୂରା ପ୍ରକ୍ରିୟାର ସବୁଠାରୁ ଗଭୀର ଏବଂ କହିବାକୁ ଗଲେ ଟିକେ ଜଟିଳ ଅଂଶକୁ ବୁଝିବା। ତାହା ହେଲା ମିଆଜିମ୍। ଏହା ହେଉଛି ଆମ ଶରୀରରେ ଥିବା ଏକ ଅନ୍ତର୍ନିହିତ ବା ବଂଶାନୁକ୍ରମିକ ପ୍ରବଣତା। ଭାବିନିଅନ୍ତୁ, ଏହା ଏକ ପ୍ରକାର ମାଟି ଯେଉଁଥିରୁ ଭିନ୍ନ ଭିନ୍ନ ରୋଗ ଗଛ ଭଳି ବାହାରିପାରେ। ଆପଣ କେବେ ଭାବିଛନ୍ତି ଯେ ଆପଣଙ୍କୁ ନାଡିର ଗତି କିମ୍ବା ଆପଣଙ୍କ ହବି, ମାନେ ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ, ତାହା ବି ରୋଗର କାରଣ କହିପାରେ? ହଁ, ଆଡଭାନ୍ସଡ ହୋମିଓପାଥି କ୍ଲିନିକ୍ରେ ଏହାକୁ ବିଚାରକୁ ନିଆଯାଏ। ମିଆଜିମ୍ ପରେ ଆସେ ଲକ୍ଷଣର କଥା। କିନ୍ତୁ ଏଠି ଖାଲି ମୁଣ୍ଡବିନ୍ଧା କହିଲେ ଚଳିବନି, ଲକ୍ଷଣକୁ ସମ୍ପୂର୍ଣ୍ଣ ଭାବେ ବୁଝିବାକୁ ପଡ଼ିବ। ମାନେ ମୁଣ୍ଡର କେଉଁ ଜାଗାରେ ବିନ୍ଧୁଛି, କେମିତି ଅନୁଭବ ହେଉଛି, କେତେବେଳେ ବଢ଼ୁଛି ବା କମୁଛି, ଆଉ ତା ସାଙ୍ଗକୁ ଆଉ କ'ଣ କ'ଣ ଅସୁବିଧା ହେଉଛି, ଏ ସବୁକୁ ମିଶାଇଲେ ହିଁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷଣ ବା କମ୍ପ୍ଲିଟ୍ ସିମ୍ପଟମ୍ ମିଳେ। ତେବେ ମିଆଜିମ୍ ଜଣାପଡ଼ିଗଲା, ଲକ୍ଷଣ ବି ଭଲ ଭାବେ ବୁଝା ହେଇଗଲା। ଏବେ କ'ଣ? ଏବେ ଆସିଲା ଉପଚାର ଆଉ ସୁସ୍ଥ ହେବାର ପାଳି। ଚାଲନ୍ତୁ ଦେଖିବା ଏହି ପ୍ରକ୍ରିୟାର ଶେଷ ପର୍ଯ୍ୟାୟରେ କ'ଣ ହୁଏ। ଔଷଧ ଦେବାରେ ବି ଡକ୍ଟର ସୁଜାତା ବିଶ୍ୱାଳଙ୍କର ଏକ ଖାସ୍ ତରିକା ଅଛି। ତାଙ୍କର ଲକ୍ଷ୍ୟ ହେଲା 100ଟା ଔଷଧ ନୁହେଁ, ବରଂ ଗୋଟିଏ ମାତ୍ର ସାମ୍ବିଧାନିକ ଔଷଧ ବାଛିବା, ଯାହା ରୋଗୀର ମିଆଜିମ୍ ଏବଂ ସବୁ ଲକ୍ଷଣକୁ କଭର କରିପାରିବ। ଆଉ ଔଷଧକୁ ସାଧାରଣତଃ ପାଣିରେ ଦିଆଯାଏ, ଯାହାଦ୍ୱାରା ଏହାର କୌଣସି ଆଗ୍ରଭେସନ୍ ବା ପାର୍ଶ୍ୱ ପ୍ରତିକ୍ରିୟା ହୁଏନି। କିନ୍ତୁ ଏହାର ପ୍ରଭାବ ବହୁତ ଶକ୍ତିଶାଳୀ ଏବଂ ଗଭୀର ହୋଇଥାଏ। ତେବେ ଏତେ ସବୁ କରିବାର ଶେଷ ଉଦ୍ଦେଶ୍ୟ କ'ଣ? ଆଡଭାନ୍ସ ହୋମିଓପାଥି କ୍ଲିନିକ୍ରେ ଏହାର ଲକ୍ଷ୍ୟ ବହୁତ ସ୍ପଷ୍ଟ: ଦ୍ରୁତ, କୋମଳ ଏବଂ ସ୍ଥାୟୀ ସୁସ୍ଥତା। ଏମିତି ସୁସ୍ଥତା ଯେଉଁଥିରେ ରୋଗ ଆଉଥରେ ଫେରିବାର ସମ୍ଭାବନା ପ୍ରାୟ ନଥାଏ। କିନ୍ତୁ ରୋଗୀ କେତେ ଭଲ ହେଉଛି, ତାକୁ ମାପିବା କେମିତି? ଏଥିପାଇଁ ବି ଗୋଟେ ସିଷ୍ଟମ ଅଛି। ପ୍ରତ୍ୟେକ ଫଲୋଅପ୍ ସମୟରେ ରୋଗୀର ଅଗ୍ରଗତିକୁ 10ରୁ 1 ସ୍କୋର ଦେଇ ମାପାଯାଏ। ଏହା ଏକ ବହୁତ ସରଳ କିନ୍ତୁ ପ୍ରଭାବଶାଳୀ ଉପାୟ, ଯାହାଦ୍ୱାରା ଚିକିତ୍ସାର ପ୍ରଭାବ ସ୍ପଷ୍ଟ ଭାବେ ଜଣାପଡ଼େ। ଆଉ ଏହି ସ୍କୋରିଂ କେବଳ ରୋଗର ଲକ୍ଷଣ କମିଲା କି ନାହିଁ ତା ଉପରେ ନିର୍ଭର କରେନି। ଏଥିରେ ସବୁ କିଛି ଦେଖାଯାଏ। ମୋଟାମୋଟି ଭାବେ କେମିତି ଲାଗୁଛି, ଶରୀରରେ ଶକ୍ତି ଅଛି କି ନାହିଁ, ମାନସିକ ସ୍ତରରେ କେମିତି ଅଛନ୍ତି, ଭୋକ, ନିଦ, ମନର ଶାନ୍ତି, ଏସବୁକୁ ବିଚାରକୁ ନିଆଯାଏ। କାରଣ ପ୍ରକୃତ ସୁସ୍ଥତା ମାନେ ହିଁ ସାମଗ୍ରିକ ସୁସ୍ଥତା। ତେବେ ଏହି ପୂରା ବିଶ୍ଳେଷଣରୁ ଆମେ ଗୋଟେ କଥା ଶିଖିଲେ, ଯଦି ଆମର ଛୋଟ ଛୋଟ ହବିଠାରୁ ଆରମ୍ଭ କରି ହୃଦୟ ସ୍ପନ୍ଦନ ପର୍ଯ୍ୟନ୍ତ ସବୁକିଛି ଆମ ଆରୋଗ୍ୟର ଚାବିକାଠି ହୋଇପାରେ, ତେବେ ଟିକେ ଭାବନ୍ତୁ ତ,
ଆମେ ଆମ ନିଜ ସ୍ୱାସ୍ଥ୍ୟ କାହାଣୀରେ ଏମିତି କେତେ ଗୁରୁତ୍ୱପୂର୍ଣ୍ଣ କଥାକୁ ପ୍ରତିଦିନ ଅଣଦେଖା କରୁଛେ ଏହି ପ୍ରଶ୍ନ ସହିତ ଆଜି ଆମେ ଏଠି ଶେଷ କରୁଛେ। Visit Advanced Homeopathy Clinic, Soro.